ହ୍ୟାଲୋ ଭାଇ, ନମସ୍ତେ। ମୁଁ ଆପଣମାନଙ୍କର ପ୍ରିୟ ସତ୍ୟ। ତୁମ ଜୀବନରେ ତ ବହୁତ ଝିଅ ବି ଆସିଥିବେ ଆଉ ବହୁତ ପୁଅ ମଧ୍ୟ ଆସିଥିବେ। ହେଲେ ସିଏ ତୁମକୁ ଭଲ ପାଇନଥାନ୍ତି। ତୁମ ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ତୁମ ଷ୍ଟାଟସ୍, ଏଇସବୁ। ହେଲେ ଆମେ ଜାଣିନଥାଉ, ତାଙ୍କରି ପ୍ରେମରେ ହିଁ ଆମେ ପାଗଳ ଭଳି ଆଉ ଅନ୍ଧ ଭଳି ତାଙ୍କୁ ହିଁ ବିଶ୍ୱାସ କରିଥାଉ ଆଉ ଭଲ ପାଇଥାଉ। ହେଲେ ଯିଏ ଆମକୁ ସତରେ ଭଲ ପାଏ ଆଉ ପ୍ରକୃତରେ ଭଲ ପାଉଥାଏ ନା, ତା ପ୍ରେମକୁ ଆମେ ବୁଝିପାରିନଥାଉ। ସେ ସଦାବେଳେ ଚାହେଁ କି ଆମର, ସଦାବେଳେ ସେ ଚାହେଁ ଆମର ଭଲ ଚାହେଁ। ଆଉ ଆମେ ଯଦି ଖରାପ ବାଟରେ ଯାଉଛେ, ତ ସେଥିରୁ ଆମକୁ ମନା କରେ ଆଉ ଭଲ କଥା କୁହେ, ଭଲ ବାଟରେ ଆଣିବାକୁ ସବୁବେଳେ ଚେଷ୍ଟା କରେ। ତା ପ୍ରେମକୁ ବୁଝିପାରିନଥାଉ, ତ ଆମେ ଭାବୁ କି ସେ ଆମକୁ ଏଭଳିଆ କଥା କହୁଛି କି ଆମ କଥାରେ ସେ ରାଜି ହେଉନି, ଆମେ ଯାହା କଥା କହୁଛେ ସେସବୁ ଭୁଲ ବୋଲି ଭାବୁଛୁ। ତ ଆମେ ତାକୁ ବହୁତ ଖରାପ ଭାବିଥାଉ ଆଉ ଭୁଲ ବୁଝିଥାଉ। ହେଲେ ସିଏ ଆମକୁ ହିଁ ପ୍ରକୃତରେ ଭଲ ପାଇଥାଏ। ତାର ଟଙ୍କା ପଇସା କି ବ୍ୟାଙ୍କ ବାଲାନ୍ସ, ଷ୍ଟାଟସ୍, ଏସବୁକୁ ଚାହିଁନଥାଏ। ସେ କେବଳ ଆମକୁ ହିଁ ଚାହିଁଥାଏ। ସିଏ ଥିଲାବେଳେ ଆମେ ତା ଭଲ ପାଇବାକୁ ବୁଝିପାରିନଥାଉ। ଆମେ ତା ସହିତ ଏମିତି ବିହେଭ୍ କରୁ କି ତାକୁ ବାଧିଲା ଭଳିଆ କଥା କହି ଆମେ ତାକୁ ଆମଠାରୁ ଦୂରେଇ ଦେଉ। ସେ ଯେତେବେଳେ ଆମଠାରୁ ଦୂରେଇ ଯାଏ ନା, ତ ଆମକୁ ଏମିତି ଫିଲ୍ ହୁଏ, କିଛି ବି ଭଲ ଲାଗେ ନାହିଁ। ବହୁତ ଟେନସନ୍ରେ ଆମେ ଥାଉ ସଦାବେଳେ ଆଉ ତାରି କଥା ହିଁ ଭାବୁଥାଉ। କାହିଁକି ନା କେତେବେଳେ ଯେ ଆମେ ତା ପ୍ରେମରେ ପଡ଼ିଯାଇଥାଉ, ସେଟା ଆମେ ନିଜେ ବି ଜାଣିପାରିନଥାଉ। ତ ସେଥିପାଇଁ ତାର ସେ ଚାହୁଁଥିବା ଯେତିକିଟି କଥା, ଆମେ ଧୀରେ ଧୀରେ ସେସବୁ ଅଭ୍ୟାସକୁ ଛାଡ଼ିଥାଉ ଆଉ ଆମେ ଭଲ ବାଟରେ ଆସିବା ପାଇଁ ଚେଷ୍ଟା କରୁ। କାହିଁକି ନା ଆମେ ତା ପ୍ରେମରେ ପଡ଼ିଯାଇଥାଉ। ସେ ଯେକୌଣସି କଥା ସେତେବେଳେ ସିନା ଖରାପ ଲାଗୁଥିଲା, ହେଲେ ଆମକୁ ବର୍ତ୍ତମାନ ବହୁତ ଭଲ ଲାଗେ। ଆଉ ଆମେ ଏମିତି ଭାବୁ କି ସିଏ ହିଁ ପ୍ରକୃତରେ ଆମକୁ ଭଲ ପାଉଥିଲା। ଆମକୁ ଏମିତି ହିଁ ଫିଲ୍ ହୁଏ। ଆମେ ଏମିତି ଭାବୁ କି ସେ ଆମ ପାଇଁ କରେକ୍ଟ। ଗାଇଜ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।